ଗୋଟେ ଛୋଟ ବସ୍ତିରେ ଦୟାରାମ ନାମକ ଗୋଟିଏ କୁଲ୍ଫି ବିକାଳି ପ୍ରତିଦିନ ସ୍କୁଲ ଓ କଲେଜ ସାମ୍ନାରେ ଯାଇକି ବହୁତ ଶସ୍ତା ଦାମରେ କୁଲ୍ଫି ବିକୁଥିଲା। ସବୁ ପିଲାମାନେ ତାର କୁଲ୍ଫିକୁ ବହୁତ ପସନ୍ଦ କରୁଥିଲେ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲା। ଗୋଟେ ଥର ଗୋଟେ ପୁଅ ତା ସାମ୍ନାକୁ ଆସିଲା। ସେ କୁଲ୍ଫି କିଣିଲା ଆଉ ଖାଉ ଖାଉ ଦୟାରାମକୁ ପଚାରିବାକୁ ଲାଗିଲା, ଅଙ୍କଲ ତମ କୁଲ୍ଫି ତ ବହୁତ ସ୍ୱାଦିଷ୍ଟ ଅଟେ, ସମସ୍ତେ ତ ପସନ୍ଦ କରୁଛନ୍ତି, ତଥାପି ଆପଣ ଏତେ ଶସ୍ତା ଦାମରେ କୁଲ୍ଫି କାହିଁକି ବିକୁଛନ୍ତି? ପୁଅ ତମେମାନେ ପାଠ ପଢୁଛ, କିଛି ବି ଆମଦାନୀ କରୁନ, ତମମାନଙ୍କଠୁ ଅଧିକ କ'ଣ ଆଉ ଆଣିବି, ସେଥିପାଇଁ ତମମାନଙ୍କୁ ଶସ୍ତା ଦାମରେ କୁଲ୍ଫି ବିକୁଛି। ଅଙ୍କଲ ମୁଁ ବହୁତ ଥର ଦେଖିଛି କି ଆପଣ ବିନା ଟଙ୍କାରେ ବି କୁଲ୍ଫି ଦେଇ ଦିଅନ୍ତି। ପୁଅ ତ କ'ଣ ହେଲା, ବିନା ଟଙ୍କାରେ ବି ପିଲାଙ୍କୁ କୁଲ୍ଫି ଖାଇବାକୁ ମନ ହୁଏ, ତାହେଲେ ତାଙ୍କୁ କାହିଁକି ନିରାଶ କରେଇବି? ଏତିକିରେ ଗୋଟିଏ ମାଙ୍କଡ଼ ଗଛ ଉପରୁ ଓହ୍ଲେଇକି ଆସିଲା ଆଉ ଦୟାରାମ ସାମ୍ନାରେ ଛିଡ଼ା ହେଇଗଲା। ଆସିଗଲୁ ଚମ୍ପକଲାଲ, ଏଇନେ ଖାଇନେ ଗୋଟିଏ କୁଲ୍ଫି ତତ୍କାଳ, ସବୁ ଠିକ ଅଛି ତାହେଲେ ତୋର ହାଲଚାଲ? ମାଙ୍କଡ଼ ହଁ ଇସାରାରେ ମୁଣ୍ଡ ହଲେଇଲା, ଜଲ୍ଦି କୁଲ୍ଫି ନେଇଗଲା ଆଉ ଗଛ ଉପରେ ଚଢିକି ସେଠାରେ ବସିକି କୁଲ୍ଫି ଖାଇବାକୁ ଲାଗିଲା। ଅଙ୍କଲ ଏ ଚମ୍ପକଲାଲ କେବେଠାରୁ ତମ ସାଙ୍ଗ ହେଇଗଲେଣି? କିଛି ଦିନ ପୂର୍ବରୁ ଗୋଟେ ସଡକ ଦୁର୍ଘଟଣାରେ ତାର ମାର କାର ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଗଲା। ଇଏ ବହୁତ ଛୋଟ ଥିଲା, ତା ମା ସେଇଠି ହିଁ ତାର ନିଶ୍ୱାସ ଛାଡିଦେଲା ଆଉ ୟାକୁ ଭଗବାନଙ୍କ ସହାରାରେ ଛାଡିଦେଲା। ସେବେଠାରୁ ଚମ୍ପକଲାଲ ଏଇ ଆଖପାଖ ଗଛରେ ହିଁ ରହୁଛି, ଆଉ ଯଦି କିଛି ବି ଖାଇବାକୁ ମିଳିଯାଏ ଖାଇ ପିଇକି ଡିଆଣ୍ଡି ସେ କରେ। ଇଏ ମୋର ସବୁଠାରୁ ଭଲ ସାଙ୍ଗ ହେଇଯାଇଛି। ଗୋଟିଏ ଦିନ ଦୟାରାମର ଗୋଟିଏ ବୋଲି ପୁଅ ରଜତ ଗମ୍ଭୀର ରୋଗରେ ପୀଡିତ ଥିଲା, ତାକୁ କ୍ୟାନ୍ସର ହେଇଯାଇଥିଲା। ଡକ୍ଟର ଚିକିତ୍ସା ପାଇଁ ଗୋଟେ ଲମ୍ବା ଖର୍ଚ୍ଚ କହିଲେ। ଦୟାରାମ ପାଖରେ ଗୋଟିଏ ଟଙ୍କା ବି ନଥିଲା। ସେଦିନ ସିଏ କୁଲ୍ଫି ବିକୁଥିଲେ, କିନ୍ତୁ ସେଦିନ ତାଙ୍କ ଚେହେରାରେ ବହୁତ ଦୁଃଖ ଥିଲା। ଦୟାରାମର ବହୁତ ଭଲ ସାଙ୍ଗ ଚମ୍ପକ ଗଛ ତଳକୁ ପଳାଇ ଆସିଲେ। ଦୟାରାମ କୁଲ୍ଫି ବାହାର କରିକି ତା ସାମ୍ନାରେ ରଖିଦେଲା, କିନ୍ତୁ ଚମ୍ପକଲାଲ ହାତ ବଢେଇଲାନି। ଚମ୍ପକଲାଲ କୁଲ୍ଫି ଖା, ହେଲେ ବି ଚମ୍ପକଲାଲ କୁଲ୍ଫି ଖାଇଲାନି। ଦୟାରାମ ଜବରଦସ୍ତି ତାକୁ କୁଲ୍ଫି ଦେଲା। ସେ ବୁଝିଗଲେ ତାକୁ ଭଲ ଭାବରେ ବୁଝେଇବାକୁ ପଡିବ। ପ୍ରକୃତରେ ମୋ ପୁଅର ଦେହ ବହୁତ ଖରାପ, ତାର ଚିକିତ୍ସା ପାଇଁ ବହୁତ ଟଙ୍କା ଦରକାର, ମୋ ପାଖରେ ଅଳ୍ପ ଯାହା ଟଙ୍କା ଅଛି, ଆଉ ସବୁ କିଛି ଭଗବାନଙ୍କର ହିଁ ସାହାରା। ଚମ୍ପକଲାଲ କୁଲ୍ଫି ନେଇକି ଗଛ ଉପରେ ଚଢିଗଲା। କିଛି ସମୟ ପରେ ଦୟାରାମ ଘର ଆଡକୁ ଯିବାକୁ ଚାହୁଁଥିଲେ, ଏତିକିରେ ଚମ୍ପକଲାଲ ପୁଣି ଥରେ ଆସିକି ଛିଡା ହେଇଗଲା। ଚମ୍ପକଲାଲ କୁଲ୍ଫି ଖାଇବ? ଚମ୍ପକଲାଲ ମୁଣ୍ଡ ହଲେଇକି ମନା କଲା। ଦୟାରାମ ଦେଖିଲେ କି ଚମ୍ପକଲାଲ ହାତରେ କୌଣସି ନାଲି ବସ୍ତ୍ରର କିଛି ଗୋଟେ ଜିନିଷ ଥିଲା। ଚମ୍ପକଲାଲ ତାକୁ ଦୟାରାମ ହାତରେ ଦେଇ ତାକୁ ତା କୁଲ୍ଫି ସହିତ ରଖିବାକୁ ଇସାରା କଲା। ଦୟାରାମ ଦେଖିଲେ କି ସେଥିରେ ଗୋଟିଏ ଗୋଲ ବରଫର ଖଣ୍ଡ ଥିଲା, ତାକୁ ସିଏ କୁଲ୍ଫି ସହିତ ରଖିଦେଲେ ଆଉ ଚମ୍ପକଲାଲକୁ ଗୋଟିଏ କୁଲ୍ଫି ଦେଇଦେଲା। ଦୟାରାମ ଯେତେବେଳେ ଦ୍ୱିତୀୟ ଥର ବାକ୍ସ ଭିତରେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଗଲେ, ପୁରା ବାକ୍ସ କୁଲ୍ଫିରେ ଭରି ଯାଇଥିଲା। ସେ ଚମ୍ପକଲାଲକୁ ଦେଖିଲା ତ ସେ ହଁ ଇସାରାରେ ମୁଣ୍ଡ ହଲେଇ ଦେଲା। ସେଦିନଠୁ ସେ ବରଫ ନା ତରଳୁ ଥିଲା ନା ନଷ୍ଟ ହୋଇଥିଲା, ସବୁ କୁଲ୍ଫିକୁ ବଢେଇବା ପାଇଁ କାମ କରୁଥିଲା। ଦୟାରାମ କୁଲ୍ଫି ବିକି ବିକିକି ଥକି ଯାଉଥିଲେ, କିନ୍ତୁ କୁଲ୍ଫି ସରିବାର ନା ହିଁ ନଉନଥିଲା, ଯେତିକି ବିକନ୍ତି ସେତିକି ଆହୁରି ଆସିଯାଏ। ଦୟାରାମଙ୍କର ଖର୍ଚ୍ଚ କିଛି ନଥିଲା, କିନ୍ତୁ ଆମଦାନୀ ବଢି ଯାଇଥିଲା। କୁହୁକ ବରଫ ଯୋଗୁ ସେ ବହୁତ ସାରା କୁଲ୍ଫି ଅଲଗା କୁଲ୍ଫି ବିକାଳୀମାନଙ୍କୁ ବିକିବାକୁ ଲାଗିଲେ। ତାର ସେହି କୁଲ୍ଫି ବାକ୍ସରେ କୁଲ୍ଫି କେବେ ବି ହେଲେ ସରିବାର ନା ହିଁ ନଉନଥିଲା। ଏବେ ଦୟାରାମର ଭଲ ଆମଦାନୀ ଯୋଗୁ ସେ ନିଜ ଛୁଆର ଭଲ ହସ୍ପିଟାଲରେ ଚିକିତ୍ସା କରାଇବାକୁ ଲାଗିଲା। ତାଙ୍କ ପୁଅ ଭଗବାନଙ୍କ କୃପାରୁ ଠିକ ହେଇଗଲା। ସିଏ ତାଙ୍କ ଘରେ ଠାକୁରଙ୍କ ପାଖରେ ପ୍ରସାଦ ଲଗେଇ ସେହି ପ୍ରସାଦକୁ ନେଇ ସେ ଗଛ ପାଖରେ ଚମ୍ପକଲାଲ ପାଇଁ ଛିଡ଼ା ହେଇଗଲେ। ଚମ୍ପକଲାଲ କୋଉଠି ବି ଦେଖାଯାଉ ନଥିଲା। ସେହି ପୁଅଟି ଦୌଡି ଦୌଡି ଦୟାରାମ ପାଖକୁ ଆସିଲା। ଅଙ୍କଲ ଆପଣ କାହାକୁ ଖୋଜୁଛନ୍ତି? ମୁଁ ଚମ୍ପକଲାଲକୁ ଖୋଜୁଛି। ପୁଅ ଏନେ ମିଠା ଓ ପ୍ରସାଦ ଖା, ମୋ ପୁଅ ଠିକ ହେଇଗଲା, ମୁଁ ଚମ୍ପକଲାଲକୁ ବି ପ୍ରସାଦ ଖୁଆଇବାକୁ ଚାହୁଁଛି। ଅଙ୍କଲ ଆପଣଙ୍କ ସାଙ୍ଗ ଚମ୍ପକଲାଲକୁ ଖଜୁରା ଧରିକି ନେଇକି ପଳେଇଛି। ପୁଅ ତୁ କହିପାରିବୁ କି ସେ ଚମ୍ପକଲାଲକୁ କୁଆଡେ ନେଇକି ଯାଇଛି? ଅଙ୍କଲ ମୁଁ ଖଜୁରାର ଘର ଜାଣିଛି, ସେଇ ପାଖରେ ରାମ ଟଗରୀ ପାଖରେ ରହୁଛି, ଆପଣ ମୋ ସହିତ ଆସନ୍ତୁ, ମୁଁ ତା ପାଖକୁ ନେଇକି ପଳେଇବି ଆପଣଙ୍କୁ।
दयाराम से पुओ सहित खजुरा घरे पहुंची गले। अरे कौन खजुरा, घरे अछु की? अरे मोना कौन खजुरा नुह, खजूर मोना। अच्छा अच्छा, हो खजुरा भाई, आम चंपा को नेके आसी छकि? एठी तमर कोनोसी चंपक लाल नहीं। खजूर अंकल, से जो मांकड़ तम घर भितर अछि ना, ता ना होछि चंपक लाल, सी मो मांकड़। मु ताको गछ ऊपर चढ़ि के धरि छि, तमको कोन मु एमिति ही दे देबी, बहुत भलो दाम रे बिकिबी। सिमो संगो तार सौदा करनी, तब को अधिक रु अधिक केते टंका मिलिबो, 1000 ना 2000? मो संग को बिल्कुल बिको नहीं, मु तमको बहुत टंका देबी, ताको मो सामना को तो आनो। खजुरा टंका कमेबा लोभ रे मने मने बहुत खुशी हेला, से बहुत टंका पाइबा स्वप्न रे घर भीतर को पळेला। अरे मु तो से मांकड़ को घर भीतर बांधी के रखी थीली, किंतु के जानी कुवाड़े पळेला। हाय रे, मु तो लुटी गली, बर्बाद हे गली। कौन हैला अंकल, चोरी हे गला की? अरे मांकड़ पळेला, आउ सी मोर 1000 टंका रो क्षति करै देला। अंकल मोइना घर भीतर को जाई के चंपकलाल रा रस्सी को काटी देली, आउ से बाहरे गुटे गछरे अपनकर अपेक्षा करी छी। अरे वाह, तमे तो गुटे बहुत भलो काम कलो, हजुरार सब स्वप्न रे पानी पकेई देलो, एमिते लोकंक सहित एमिते ही होबा कथा। चलो चंपकलाल सहित देखा होबा। दयाराम गोटे गच्छ उपरे चंपकलाल को देखि नेला, आउ इशारा करके डाके देला। चंपकलाल ता कांध उपरे आसी के बसी पड़िला। एनियो प्रसाद खाओ, तमो कृपारु मो पुओ एकदम चंगा हे गला, तमे एबे सब बेले मो साथी रे ही रहिबो, नहले को खोजुरा तमको पूर्णी थरे धरि नबो। दयाराम चंपकलाल आउ से पुओ सहित हसी हसी ता घर को चली गले।